ତାଙ୍କୁ ତାଙ୍କୁ ମୁଁ ତ କହିନି, ମୁଁ ଦେଖିବା ଆଜି ତାଙ୍କୁ କହିବି। ଆଉ ସେ ମୁଁ ଜାଣିଛି ସେ କେବେ ବି ମତେ ମନା କରିବନି। ଆଉ ତୁ ଜାଣିଛୁ ନା ସବୁ ପୁଅ ପିଲାଙ୍କଠୁ ସେ ବହୁତ ବି ଅଲଗା, ମାନେ ବହୁତ ଭଲ ପିଲା ସେ। ଶସ୍ତା ଜିନିଷ ଖରାପ ମଣିଷ, ନୂଆ ନୂଆ ତ ବହୁତ ହିଁ ଭଲ ଲାଗନ୍ତି। ଓଏ ଓଏ ହ୍ୟାଲୋ। ହଁ ହ୍ୟାଲୋ, କଣ କହ? ହଁ ହ୍ୟାଲୋ, ମୁଁ କୋଉଠିକି ଯିବି? ତୁ ତୁ ଆମର ବସ୍ ଷ୍ଟପକୁ ଆସୁନୁ, ମୁଁ ବା ସେଇଠି ଅଛି, ଆସେ। ହଉ ତାହେଲେ ମୁଁ ଯାଇକି ପହଞ୍ଚୁଛି ସେଇଠି। ହଁ ମୁଁ ଅଛି, ତୁ ଆସେ। ନାଇଁ ଏପଟେ ଜଣେ କଥା ହଉଥିଲେ ତ, ମୁଁ ଭାବିଲି ସେ ମତେ କହୁଛନ୍ତି ବୋଲି। ହଁ କାଲି ଆମେ ନିହାତି ଭାବରେ ଯିବୁ, ନିହାତି। ହଁ ନାଇଁ ସିଏ ବି ରାଜି ହେବେ, ସେ କେବେ ବି ମୋ କଥାକୁ, ସେ କେବେ ବି ମନା କରିବେନି, ସିଏ ବି ଯିବେ। ହଉ ଠିକ ଅଛି। ନା ହଉ ମୁଁ ରଖୁଛି ଏବେ ତାହେଲେ। ମୁଁ କାଲି ଯାଇ ପହଞ୍ଚିବି। ଆରେ ଖୁସି ତୁ ଏଠି ବସ। ଆରେ ତୁ ଯାଇନୁ କଣ ଏପର୍ଯ୍ୟନ୍ତ? ଯିବି କେମିତି ଯେ, ବସ୍ ଭାଇ ପର୍ଯ୍ୟନ୍ତ ଆସିନି, ବସ୍ କୁ ହିଁ ଅପେକ୍ଷା କରିଛି। କଣ ହେଲା, ବସ୍ ଆସିନି? ଭଗବାନ, ରକ୍ଷା କରିଦେଲେ ଆଜି। କାହିଁ, କଣ ହେଲା କି? ଆରେ ତୁ ଜାଣିନୁ, ମୁଁ ତ ଭାବିଲି କି ବସ୍ ପଳେଇବଣି ବୋଲିଆ। ମୁଁ ବହୁତ ଟେନସନ ରେ ଆସିଛି, ଜାଣିଛ ନା? ଓହୋ, ଏତେ ଆଉ ଟେନସନ ନେନି, ମା ଏଇଠି ବସ୍। ଆଉ ତୁ କେମିତି ଅଛୁ? ଆଉ ଘରେ ସବୁ ଠିକ ଠାକ ତ? ମୁଁ ବି ଠିକ ଅଛି, ଘରେ ବି ସମସ୍ତେ ଠିକ ଠାକ ଅଛନ୍ତି। ଆଉ ତୋ ପିଣ୍ଟୁ ଲଭର, ସେ କେମିତି ଅଛି? ସେ ତା କଥା ମୁଁ ଜାଣିନି। ତୁ ଜାଣିନୁ? ତୁ ତା ସହ କଥା ହଉ ବା? ନାଇଁ, ମୁଁ ତା ସହ କଥା ହଉନି। କଥା ହଉନୁ? କଣ ପାଇଁ କଥା ହଉନୁ? ନାଇଁ ବାସ୍ ଏମିତି ଆଉ। ଆରେ କଣ ହେଇଛି ମତେ କହ, ମତେ କଣ ଲୁଚଉଛୁ? ନାଇଁ ସେ ଅତି ଖରାପ ପିଲାଟେ, ମାନେ ଯାହା ସହ ବି କଥା ହେଲେ ତାର ଡାଉଟ। ମୁଁ ସେଥିପାଇଁ ତା ସହ ବ୍ରେକଅପ୍ କରିଦେଇଛି। ଆଉ ସେ ବି ମତେ ଭୁଲିଗଲାଣି। ମୁଁ ବି ତାକୁ ଦେଖିବାକୁ ବି ପାଉନି। କଣ କହିଲୁ? ତତେ ସେ ଭୁଲି ଯାଇଛି? ଗୋଟେ ପୁଅ ଗୋଟେ ଝିଅଠୁ ଦୂରେଇ ଯିବା ପରେ ବି ଗୋଟେ ସିଂହ ଶୋଇଥିଲା ଉପରେ ନଜର ରଖେ। ତତେ ଲାଗୁଛି କି ସେ ତତେ ଭୁଲି ଯାଇଛି? ଆରେ ତୁ ଏମିତି କଣ କହୁଛୁ? ଆରେ ହଁ, ମୁଁ ଠିକ କଥା ହିଁ କହୁଛି। ସେ ମତେ 2 ଦିନ ତଳେ ଦେଖା ହେଇଥିଲା, ଆଉ ମତେ ଏ ବିଷୟରେ ବି କହିଛି, ଆଉ ତୋ ବିଷୟରେ ବି ମତେ ପଚାରିଲା। କଣ ପଚାରୁଥିଲା ସେ ମୋ ବିଷୟରେ? ଆରେ ତୁ ସେମିତି କାଇଁ ଭାବୁଛୁ? ସିଏ ମତେ ଭଲ କଥା ହିଁ ପଚାରୁଥିଲା, ମାନେ ତୁ କଣ କରୁଛୁ, ଏବେ କେମିତି ଅଛୁ, ତୋ ଦେହ କେମିତି, ମାନେ ସବୁ ତୋ ବିଷୟରେ ଭଲ ହିଁ ପଚାରୁଥିଲା। ଓ, ସେଥିପାଇଁ ତୁ ତା ସପୋର୍ଟ ନଉଛୁ ଆଉ। ଆରେ ନା, ମୁଁ କାହାରି ବି ସପୋର୍ଟ ନଉନି, ଆସିଲେ ଦେଖା ହେଇଥିଲା ବୋଲି ତତେ କହୁଛି ମୁଁ। ଆଉ ତୁ ଚିଣ୍ଟୁ ସହ କଥା ହଉଛୁ କି ନାହିଁ? ଚିଣ୍ଟୁ ସହ ନା। ଏବେ ତୁ କହ, ତୁ ବି ତ ମୋ ପରି ଭାଲୁ ନା? ମାନେ ତୁ କଣ କହିବାକୁ ଚାହୁଁଛୁ? ମାନେ କି ତୁ ବି ତ ଆଉ କାହା ସହ କଥା ହଉଥିବୁ ନା? ନା, ଜମାରୁ ବି ନୁହେଁ। ସେ ମୋ ଲାଇଫରୁ ଯିବା ପରେ ମୋ ଲାଇଫରେ କେହି ଆସିନାହାନ୍ତି କି ଆସିବେ ବି ନାହିଁ। କଣ ପାଇଁ ଜାଣିପାରିବି? ମୁଁ ତ ତାକୁ ମୋ ହୃଦୟ ଦେଇକି ଭଲ ପାଉଥିଲି, କିନ୍ତୁ ସେ ଏମିତି ବାହାରିବ ମୁଁ ଜାଣିନଥିଲି। ଆରେ ତୁ କାଇଁ ତା କଥା ଭାବୁଛୁ? ସିଏ ଯଦି ଅଲଗା ଝିଅ ପାଇ ଖୁସି ହେଲା, ତ ତୁ ବି ଗୋଟେ ଝିଅ ନା, ତତେ ବି ପୁଅ ପିଲା ମିଳିବେ, କିନ୍ତୁ ମୁଁ ଚାହେଁନି। ମୁଁ ତ ଶୁଣିଛି କି ତୁ ଏବେ ବି ତ ତା ସହ କଥା ହଉଛୁ, ଆଉ ମତେ କଣ ଏମିତି କହୁଛୁ? ହଁ ହଉଛି, କିନ୍ତୁ ଆଗ ପରି ନୁହେଁ, ବାସ୍ ସାଙ୍ଗ ପରି କଥା ହଉଛି। ସେ ତ ତତେ ଭୁଲିଗଲା, ଆଉ ସାଙ୍ଗ ପରି କଣ ପାଇଁ କଥା ହଉଛୁ ତା ସହ? କିଛି ସମ୍ପର୍କ ଏମିତି ବି ଥାଏ ଯାହାକି ମିଳିବାର ଆଶା ନଥାଏ,
ତଥାପି ସମ୍ପର୍କ ରଖିବାକୁ ପଡ଼େ। କାହିଁକି? କାହିଁକି ନା ତା ସହିତ ବିତି ଯାଇଥିବା ଦିନ ଗୁଡ଼ିକ ଭୁଲି ହୁଏ ନାହିଁ। ଆଉ ତାପରେ ବି ମଣିଷ ଯାହା ବି ଚାହେଁ ସେଇଟା ତ ସବୁବେଳେ ମିଳିଯାଏନି ନା। ତ ମୋ ଭାଗ୍ୟରେ ଯାହା ଅଛି ସେଇଟା ହିଁ ହଉଛି। ସିଏ ଆଉ କାହା ପାଖରେ ଯଦି ଖୁସି ରହିପାରୁଛି ତ ମୁଁ କ'ଣ ପାଇଁ ତାକୁ ବାଧା ଦେବି? ତା ସାଥିରେ ନହେଲା ନାହିଁ, ତା ସାଙ୍ଗ ହେଇକି ତ ରହିପାରିବି। ସତ କହୁଛି ଖୁସି, ତୋ ଭଳିଆ ଝିଅ ମୁଁ ଦୁନିଆରେ ଦେଖିନି। ଗୋଟେ କଥା କହିବି, ଯେ ଦୁଃଖ ସହିକି ରୁହେ ସିଏ ଗୋଟେ ଦିନ ଯାହାହେଲେ ବି ଖୁସିରେ ରୁହେ। ଆଉ ଯିଏ ପରକୁ ଦୁଃଖ ଦିଏ ସେ କେବେ ବି ଖୁସିରେ ରହିପାରେନି। ଆଉ ହଁ, ମୋ ମନ କହୁଛି ତତେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବନି। ଏ ନା ନା, ତୁ ସେମିତି କହନି। ମୁଁ କେବେ ବି ଚାହିଁବିନି କି ମୋ ପାଇଁ ତା ଖୁସି ନଷ୍ଟ ହଉ। ମୁଁ ତ ବାସ୍ ଏତିକି ଚାହୁଁଛି ସେ ବହୁତ ଖୁସିରେ ରହୁ।